ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଅଭିନେତା ଉମାକାନ୍ତ ପୁଣି ଆସିଛେ ଗୋଟେ ନୂଆ ଟପିକ୍ ନେଇ। ଏ ଟପିକ୍ଟା କିଛି କଥା ଅଛି, ଏ କଥା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ପଳେଇ ଆସିବ। ଜୀବନରେ ପାଞ୍ଚଟି କଥା ସବୁବେଳେ ମନେ ରଖିବା ଆଜ୍ଞା। ନମ୍ବର 1, ଭଲ ପାଇବା ହେଉ କିମ୍ବା ଟଙ୍କା, କେବେ ବି କାହା ଘରେ ଭିକ ମାଗନ୍ତୁ ନାହିଁ। ନମ୍ବର 2, ପ୍ରତାରଣଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଦୁନିଆରେ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 3, ଜୀବନରେ ଯେତେବେଳେ କିଛି ବଡ଼ ମିଳିଯାଏ ସେତେବେଳେ ଛୋଟକୁ ବୁଲନ୍ତୁ ନାହିଁ, କାରଣ ଯେଉଁଟାରେ ଛୁଞ୍ଚିର କାମ ଥାଏ ସେଠାରେ ଖଣ୍ଡା ବି କାମ କରେନି। ନମ୍ବର 4, କମ୍ ରୋଜଗାର କରନ୍ତୁ ଏବଂ ହାତ ସମ୍ଭାଳି ଖର୍ଚ୍ଚ କରନ୍ତୁ, କିନ୍ତୁ କାହା ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ନମ୍ବର 5, ଲୋକଙ୍କ ଗହଣରେ ଏପରି ରୁହନ୍ତୁ ଯେପରି 32ଟି ଦାନ୍ତ ମଝିରେ ଲିଭର ରହିଥାଏ, ଅର୍ଥାତ୍ ସମସ୍ତଙ୍କ ସହ ସମ୍ପର୍କରେ ରୁହନ୍ତୁ କିନ୍ତୁ କାହା ଦ୍ୱାରା ଦବିକି ରୁହନ୍ତୁ ନାହିଁ। ଆଉ ମୁଁ ଯେଉଁ କଥାଟି କହିବି ଏବେ, ଏ କଥାଟି ଶୁଣିଲେ ଆପଣଙ୍କ ଆଖିରେ ଲୁହ ପଡ଼ି ଆସିବ। ଭାଇ, ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ବିବାହ କରିନଥିଲେ କାରଣ ସେମାନଙ୍କ ପ୍ରେମ ସାଂସାରିକ ନୁହେଁ ବରଂ ଅଲୌକିକ ଥିଲା। ଟିକେ ଗଭୀର ଭାବରେ ଭାବନ୍ତୁ ତ, ରାଧା ଏବଂ କୃଷ୍ଣଙ୍କ ପ୍ରେମ ଆତ୍ମାର ମିଳନ ନଥିଲା, ଏହା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ ବି ନଥିଲା, ବରଂ ଆତ୍ମା ଏବଂ ପରମାତ୍ମା ମଧ୍ୟରେ ଏକ ସମ୍ପର୍କ ଥିଲା, ଯେଉଁଠାରେ ବିବାହ ଆବଶ୍ୟକତା ନଥିଲା। କୃଷ୍ଣ ସମସ୍ତଙ୍କର ଥିଲେ। ଶ୍ରୀକୃଷ୍ଣ କେବଳ ରାଧାଙ୍କର ନଥିଲେ ବରଂ ସମଗ୍ର ବ୍ରହ୍ମାଣ୍ଡର ଥିଲେ। ତାଙ୍କ ଜୀବନର ଉଦ୍ଦେଶ୍ୟ ଥିଲା ଧର୍ମ ପ୍ରତିଷ୍ଠା ଏବଂ ଅଧର୍ମର ବିନାଶ। ଅଲଗା ହେବାର ମଧ୍ୟ ପ୍ରେମ ଅନନ୍ତ ରହିଥାଏ, ଅଲଗା ହେବାର ମଧ୍ୟ ପ୍ରେମ ଅନନ୍ତ ହୋଇଥାଏ। ଯଦିଓ ସେମାନେ ଦେଖା ହୋଇନଥାନ୍ତି, ସେମାନଙ୍କ ପ୍ରେମ ବଞ୍ଚି ରହିଥାଏ ଯୁଗ ଯୁଗ ପାଇଁ। ଏହା ପ୍ରକୃତ ପ୍ରେମର ଲକ୍ଷଣ। ରାଧା, ଭକ୍ତି କୃଷ୍ଣ ଈଶ୍ୱର। ଭକ୍ତି କୃଷ୍ଣ ଇଜ୍ ଇକ୍ୱାଲ୍ ଟୁ ଈଶ୍ୱର। ଯେପରି ଭକ୍ତି ଈଶ୍ୱରଙ୍କୁ ବିବାହ କରେ ନାହିଁ ବରଂ ସବୁବେଳେ ସମର୍ପିତ ହେଇଥାଏ। ସେଇଥିପାଇଁ କୁହାଯାଏ